ସୁଲଗ୍ନା ମହାନ୍ତିଙ୍କର ପ୍ରଥମ ଗଳ୍ପ ସଂକଳନ ନାଲିଚୂଡ଼ା, ଯେଉଁଟାକି ବର୍ଷା ପବ୍ଲିକେସନରୁ ପ୍ରକାଶିତ ହୋଇଥିଲା। ତା ଦେହରେ, ତା ଭିତରେ ବହୁତ ଛୋଟ ଛୋଟ ଗପ ଗୁଡ଼ିକ, ଭାରି ହାର୍ଟ ଟଚିଂ ଗପ ଗୁଡ଼ିକ ଅଛି। ସେଥିରୁ ଗୋଟିଏ ଛୋଟିଆ ଗପଟିଏ ଆପଣମାନଙ୍କ ପାଇଁ। ଏ ବହିଟି ଫ୍ଲିପକାର୍ଟ ମାଧ୍ୟମରେ ମଧ୍ୟ ଆପଣ ପାଇପାରିବେ। ବିଶ୍ୱାସ। ଛୋଟ ଛୋଟ ଛୁଆଙ୍କୁ ଅ ଆ କ ଖ କି ପଣିକିଆ ଶିଖେଇବା ଠାରୁ ବେଶୀ କଷ୍ଟ ହେଲା ନିଜ ବାପା ମାଆଙ୍କୁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଶିଖେଇବା। ଆଜି ପର୍ଯ୍ୟନ୍ତ ନିଜ ମୋବାଇଲ ଫୋନ୍ ଲିଷ୍ଟରୁ ବାପା ନାଁ ଗୁଡ଼ା ବାହାର କରିପାରନ୍ତିନି ଯେ ପକେଟରୁ ନିଜ ଛୋଟ ଖାତା ବାହାର କରି ସେଇଠୁ ନମ୍ବର ଦେଖି ଫୋନ୍ ଲଗାନ୍ତି। ତାଙ୍କୁ ପୁଣି ହ୍ୱାଟ୍ସଆପ୍ ଶିଖେଇବା ଯେଉଁ କଷ୍ଟ! ଯାହା ହଉ, ମାଆର ଜିଭ ଅଗରେ ସବୁ ନମ୍ବର, ସେ ନିଜେ ନିଜେ ନମ୍ବର ଲଗେଇ ଦିଏ ସମସ୍ତଙ୍କୁ। ହେଲେ ତାକୁ ମେସେଜ କରିବା ଶିଖେଇବା ବେଳକୁ ସେ ମୋତେ ଅଧା ପାଣି ପିଆଇ ସାରିଥିଲା। ଏବେ ତାକୁ ଫେରେ ନିଶା ଚଢ଼ିଛି, ଫେସବୁକ୍ ଶିଖିବ। ମାମୁଁ, ମାଉସୀ, ଦାଦା, ଖୁଡ଼ି ସବୁ ଏବେ ଫେସବୁକ୍ରେ ଫଟୋ ସବୁ ଦେଉଛନ୍ତି, ଚାଟିଂ କରୁଛନ୍ତି। ମାଆର ସାଙ୍ଗମାନେ ବି ଏବେ ଫେସବୁକ୍ରେ କୁଆଡ଼େ। ସେଥିପାଇଁ ତାର ଏକା ଜିଦ୍, ଫେସବୁକ୍ ଶିଖିବ। ଦିନ ରାତି ମୋ ପଛରେ ପଡ଼ି ପଡ଼ି ଶେଷରେ ମୋତେ ରାଜି କରେଇ ନେଲା ସେ। ସେଦିନ ସକାଳୁ ମାଆକୁ ଶିଖେଇବାକୁ ବସିଲି ଫେସବୁକ୍। ତାକୁ ଲାଗି ସେଠି ଲଗ୍ଇନ୍ ଆଉ ଲଗ୍ ଆଉଟ୍ ଶିଖେଇବାକୁ ମୋତେ ଲାଗିଲା 4 ଦିନ। ତାପରେ ଧୀରେ ଧୀରେ ଶିଖିଲା ସେ ଫଟୋ ଲାଇକ୍ କରିବା। ଏବେ ତାକୁ ଶିଖିବାର ଥିଲା ଫଟୋ କେମିତି ସେୟାର କରନ୍ତି। ତାକୁ ଶିଖେଇଲି ଫେସବୁକ୍ରେ କେମିତି ଫଟୋ ସେୟାର ହୁଏ ଆଉ ସେଇଟା କେମିତି ତାର ଟାଇମ୍ ଲାଇନ୍ରେ ଦେଖାଯିବ ସେୟାର କଲା ପରେ। ଚାରି ପାଞ୍ଚଟି ଫଟୋ ସେୟାର କରିକି ଦେଖେଇଦେଲି ତାକୁ। ଏବେ ବୁଝିଲୁ ତ ମା, ଏଣିକି ତୁ ନିଜେ ଗୋଟେ ଫଟୋ ସେୟାର କରିକି ଦେଖେ। ଏଇ ଫଟୋଟା ଦେଖିଲୁ, ୟାକୁ ଏବେ ସେୟାର କରେ। ଗୋଟେ ଜଙ୍ଗଲର ସୁନ୍ଦର ଫଟୋଟେ ଦେଖେଇଲି ତାକୁ। ନା ନା, ସେ ୟାଡ଼ୁ ସିଆଡ଼ୁ ଫଟୋ ଦେଖାନା, ମୁଁ ଫେସବୁକ୍ରେ ପ୍ରଥମ ଥର ପାଇଁ ଫଟୋ ସେୟାର କରିବି। ରହ ଦେଖେ, ଭଲ ଫଟୋଟେ ଖୋଜେ, ମା ଉତ୍ତର ଦେଲା। ତାପରେ ସେ କମ୍ପ୍ୟୁଟର ସ୍କ୍ରିନ୍କୁ ତଳକୁ ତଳକୁ କରି ଫଟୋ ଖୋଜିବାରେ ଲାଗିଲା। ମୁଁ ମୋ ଫୋନ୍ ଖୋଲି ହ୍ୱାଟ୍ସଆପ୍ କରିବାରେ ବ୍ୟସ୍ତ ହୋଇଗଲି। କିଛି ସମୟ ପରେ ମା କହିଲା, ପିଙ୍କୁ, ଦେଖ ଦେଖ, ମୁଁ ଫଟୋଟି ସେୟାର କଲି। ମୁଁ ମୁଣ୍ଡ ଉଠେଇ ଦେଖେ ତ ସ୍କ୍ରିନ୍ରେ ହନୁମାନଙ୍କର ଫଟୋଟିଏ। ଓଡ଼ିଆରେ ଲେଖା ହୋଇଛି, ପଞ୍ଚମୁଖୀ ହନୁମାନଙ୍କର ଏଇ ଫଟୋ ଦେଖିବା ମାତ୍ରେ ସେୟାର କରନ୍ତୁ, ଘଣ୍ଟାଏ ଭିତରେ ନିଶ୍ଚୟ ଶୁଭ ଖବର ପାଇବେ। ମା କହିଲା, ମୁଁ ଏଇ ଫଟୋ ସେୟାର କରିଦେଇଛି, ଦେଖିବୁ ନିଶ୍ଚୟ କିଛି ଭଲ ଖବର ମିଳିବ, ମୋର ପୁରା ବିଶ୍ୱାସ। ମୋତେ ମାଆର ପିଲାଳିଆମି ଦେଖି ହସ ଲାଗୁଥିଲା। କେମିତି ବୁଝେଇବି ତାକୁ ଯେ ଫେସବୁକ୍ରେ ଏମିତି ଭଗବାନ ଫଟୋ ସେୟାର କରି ଯଦି ମନୋବାଞ୍ଛା ପୂରଣ ହେଇଯାଉଥାନ୍ତା, ତାହେଲେ ପୃଥିବୀର ଅଧାରୁ ଅଧିକ ଲୋକ ଆଜି ଖୁସିରେ ରହୁଥାନ୍ତେ। ମୁଁ ମାଆକୁ କିଛି କହିବା ପୂର୍ବରୁ ମୋ ଫୋନ୍ ବାଜି ଉଠିଲା। ମୁଁ ଫୋନ୍ ଉଠେଇ ଟିକେ ଦୂରକୁ ଚାଲିଗଲି। ମୋ ସାଙ୍ଗ ସାଗରର ଫୋନ୍ ଥିଲା। ଆମେ ଦୁଇ ଜଣ ଯାକ ବ୍ୟାଙ୍କ ପିଓ ପାଇଁ ସାକ୍ଷାତକାର ଦେଇଥିଲୁ ଆଉ ଆଜି ତାର ଫଳାଫଳ ବାହାରିଥିଲା। ଆମେ ଦୁଇ ଜଣ ଯାକ କୃତକାର୍ଯ୍ୟ ହୋଇଥିଲୁ। 2 ବର୍ଷର କଠୋର ପରିଶ୍ରମ ପରେ ମୋର ବେକାରୀ ଦୋଷ କଟିଥିଲା। ମୁଁ ଫୋନ୍ ରଖି ମା ଆଡ଼କୁ ଚାହିଁଲି। ମା କମ୍ପ୍ୟୁଟରରେ ସେଇ ହନୁମାନଙ୍କ ଫଟୋକୁ ଚାହିଁ ରହିଥିଲା। ଫେସବୁକ୍ରେ ଭଗବାନଙ୍କ ଫଟୋ ସେୟାର କଲେ ସତରେ ଶୁଭ ଫଳ ମିଳେ କି ନାହିଁ ମୁଁ ଜାଣିନଥିଲି। ହେଲେ ମାଆକୁ ଦେଖି ଗୋଟିଏ ଜିନିଷ ଜାଣି ଯାଇଥିଲି ଯେ ବିଶ୍ୱାସ ମିଳେଇ ହରି, ତର୍କେ ବହୁଦୂର।